ସାର୍ ଆପଣଙ୍କ ପରିଚୟ ଦିଅନ୍ତୁ। ମୁଁ ଡାକ୍ତର ସୁଧାଂଶୁ ଶେଖର ବଳ, ସିଡିଏମ୍ ଭଦ୍ରକ। ଡାକ୍ତର ସୁଧାଂଶୁ ଶେଖର ବଳ, ସିଡିଏମ୍ ଭଦ୍ରକ। କ'ଣ କହିବେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଆଶା ଏବଂ ବିଭିନ୍ନ କର୍ମୀମାନଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଏହାର ଉଦ୍ଦେଶ୍ୟ କ'ଣ ରହିଛି? ଏ କାର୍ଯ୍ୟକ୍ରମ ବାବଦରେ ସବିଶେଷ ବିବରଣୀ ଟିକେ ରଖନ୍ତୁ। ଏର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତିବର୍ଷ ହୁଏ। ଆଶା, ଜିକେଏସ୍ ଗାଁ କଲ୍ୟାଣ ସମିତି ଆଉ ମାସ୍ ତିନୋଟି ନେଇକି ଆମେ ପ୍ରତ୍ୟେକ ବର୍ଷ ଗୋଟେ ସମ୍ମିଳନୀ କରୁ। ସେମାନଙ୍କ କାର୍ଯ୍ୟ ଦକ୍ଷତା ଆମେ କରି ତାଙ୍କୁ ସବୁ ପୁରସ୍କାର କରୁ। ତେଣୁ ଆଜି ସେଇ ଗୋଟେ ଦିନ ଭିତରେ ଆମର ଭଦ୍ରକ ଜିଲ୍ଲା ରହିଛି। ଏଥିର ସେମାନଙ୍କର ଯାହା ଆଜି ପର୍ଯ୍ୟନ୍ତ ଯାହା କାମ କରୁଛନ୍ତି ଆମେ ତାଙ୍କୁ ଆପ୍ୟାୟିତ କଲୁ। ସେମାନଙ୍କୁ ଗୋଟେ ଆମେ ଉତ୍ସାହ ଦେଲୁ। ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କେତେ ଉନ୍ନତି ହେଇଛି କହିବା। ଆପଣଙ୍କର ଗୋଟେ ହସ୍ପିଟାଲ ଡେଲିଭରି ଯେତେବେଳେ ବହୁତ କମ୍ ଥିଲା, ତାଙ୍କ ପାଇଁ ବର୍ତ୍ତମାନ 95% ଡେଲିଭରି। ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର କମେଇବାରେ ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଅଛି। ସବୁ କାର୍ଯ୍ୟକ୍ରମରେ ସେମାନେ ଯେତେବେଳେ ଆସିଥିଲେ ଆଶା ଭଉଣୀମାନେ ଗୋଟେ ଦୁଇଟା କାର୍ଯ୍ୟକ୍ରମ ଥିଲା, ବର୍ତ୍ତମାନ 62ଟା ଉପରେ କାର୍ଯ୍ୟକ୍ରମ ସେମାନେ ସହଯୋଗ କରୁଛନ୍ତି। ତା ପାଇଁ ସ୍ୱଳ୍ପ କିଛି ଇନସେଣ୍ଟିଭ୍ ପାଉଛନ୍ତି। ସ୍ୱତନ୍ତ୍ର ଭତ୍ତା ମାନେ ତାଙ୍କ ପାଇଁ ନାହିଁ, ଦରମା ନାହିଁ, ଭଲ କାମ କରୁଛନ୍ତି। ତେଣୁ ସେମାନଙ୍କୁ ନେଇକି ସରକାରଙ୍କ ସବୁ କାର୍ଯ୍ୟକ୍ରମ ତାଙ୍କ ମାଧ୍ୟମରେ ଆମେ କରୁଛୁ। ତେଣୁ ଏ କାର୍ଯ୍ୟକ୍ରମ ଆମେ ସେମାନଙ୍କୁ ଗୋଟେ ସମ୍ବୋଧିତ କରୁଛୁ, ପ୍ରାଇଜ୍ ଦେଉଛୁ। ଆପଣଙ୍କର ଗାଁ କଲ୍ୟାଣ ସମିତିକି ଆମେ ଯେଉଁମାନେ ଶ୍ରେଷ୍ଠ ହେଲେ, ପୁରସ୍କାର ପାଇଲେ, ଯେତୋଟି ପ୍ରତ୍ୟେକ ଆମେ 10,000 ଲେଖାଏଁ ଏକ୍ସଟ୍ରା ଦେଉଛୁ ପଇସା। ଜିଲ୍ଲାରେ କେତେଟା ଗାଁ କଲ୍ୟାଣ ସମିତି ପୁରସ୍କୃତ ହେଲେ? ଜିଲ୍ଲାରେ ଆମର ପ୍ରତି ବ୍ଲକରେ ଗୋଟେ ଦେଲୁ। ଗାଁ କଲ୍ୟାଣ ସମିତି ପ୍ରତି ବ୍ଲକରେ ଦେଲୁ। ତାପରେ ପ୍ରତି ବ୍ଲକରେ ଜଣେ ଆଶାଙ୍କୁ ଆମେ ସମ୍ବୋଧିତ କଲୁ। ତାପରେ ମାସ୍ ବି ଅଛନ୍ତି, 15ଟି ମାସ୍କୁ ଆମେ ବି ସମ୍ବୋଧିତ କଲୁ। ମାସ୍ ହେଉଛନ୍ତି ଆପଣ ଅର୍ବାନ୍, ଗାଁ କଲ୍ୟାଣ ସମିତି ହେଉଛି ବ୍ଲକ ଏରିଆରେ, କିନ୍ତୁ ମାସ୍ଟା ହେଉଛନ୍ତି ଅର୍ବାନ୍। ଆମେ ଦେଖିଛୁ ଅନେକ ଦିନ ରାତି ପରିଶ୍ରମ କରି ଲୋକମାନଙ୍କ ସେବା କରୁ। ନାଇଁ, ସିଏ ସରକାରୀ କର୍ମଚାରୀ ନୁହନ୍ତି, ସିଏ ଗୋଟେ ଭଲଣ୍ଟାରୀ। ସେମାନଙ୍କୁ ଆମେ ଦେଇଛୁ ଆପଣଙ୍କୁ ଏଇ କାର୍ଯ୍ୟକ୍ରମ କଲେ ଏତିକି ପଇସା ପାଇବେ। ସବୁ ଇମ୍ୟୁନାଇଜେସନ୍କୁ ଡାକିଲେ ଗୋଟେ ଦିନ ମାସରେ 75 ଟଙ୍କା ପାଇବେ। ମିଟିଂ ଆସିଲେ 250 ଟଙ୍କା ପାଇବେ। ଗୋଟେ ମହିଳାକୁ ଆଣେ ଯଦି ଅସ୍ତ୍ରୋପଚାର କରେଇଲେ 200 ଟଙ୍କା ପାଇବେ। ଏଇଭଳିଆ ବିଭିନ୍ନ ଡେଲିଭରି 600 ଟଙ୍କା ପାଉଛନ୍ତି। ଆମର ସହଯୋଗ ଅଛି, ପ୍ରାୟ 90% ଆଶା ମାନେ ଭଲ ଅଛି। ତାପରେ ଯେଉଁମାନେ ଏଜିଂ ହେଇଯାଉଛନ୍ତି 60 ବର୍ଷ ପରେ, 62, ସେମାନଙ୍କୁ ଆମେ ବର୍ତ୍ତମାନ ସସନ ତାଙ୍କୁ ବିଦାୟ କରୁଛୁ। ପଇସା ଦେଇକି 1,00,000 ଟଙ୍କା ଦେଇକି ବିଦାୟ କରୁଛୁ। ତା ଭିତରେ ଅଛନ୍ତି କିଛି ଆଶା ବୟସ ହେଇଗଲାଣି, କିଛି ରୋଗ, ତେଣୁ ସେମାନଙ୍କୁ ଆମେ ବି ସିଷ୍ଟମରେ ରଖିଛୁ। ତାଙ୍କୁ ବି ଆମେ କାର୍ଯ୍ୟରେ ସହଯୋଗ କରୁଛୁ।